ଆଜି ଆମେ ବନେଇବା ସୁପର ଟେଷ୍ଟି ଆଉ ବହୁତ ଜଲ୍ଦି ବନିଯାଉଥିବା ଗୋଟେ ରେସିପି, ଯାହାର ନାଁ ହେଉଛି ଆଳୁଦମ। ଆଉ ଆଳୁଦମ କିଏ ବା ନ ଖାଇବାକୁ ଭଲ ପାଏ? ଆଉ ଆଜି ଆମେ ବିନା ପିଆଜ ରସୁଣରେ ପୁରା ଆଳୁଦମ ବନେଇବା, ଯାହାକି ଆପଣ ଓଷା ବାର ବ୍ରତ ସବୁଥିରେ ଖାଇପାରିବେ। ବହୁତ ହି ସ୍ୱାଦିଷ୍ଟ ବନିଥାଏ। ଯଦି କେବେ ବି ଆପଣ ବିନା ପିଆଜ ରସୁଣରେ ଆଳୁଦମ ବନେଇନାହାନ୍ତି, ଥରେ ମୋ ଷ୍ଟାଇଲରେ ବନାନ୍ତୁ, ଦେଖିବେ ଆପଣଙ୍କୁ ପୁରା ପସନ୍ଦ ଆସିବ ଆଉ ଆପଣ ବାର ବାର ବନେଇବାକୁ ପସନ୍ଦ କରିବେ। ତାହେଲେ ଆଜି ଓଡ଼ିଆ ବୋହୂ ତା ଶୈଳୀରେ କିପରି ଏଇ ଆଳୁଦମ ବନେଇଛି, ଚାଲନ୍ତୁ ଦେଖିନେବା। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଳୁଦମ ବନେଇବା ପାଇଁ ଏଠି ପ୍ରଥମେ ଗୋଟେ ମସଲା ତିଆରି କରିବା। ଗୋଟେ ସ୍ପୁନ୍ ଧନିଆ, ଅଧା ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ଏଠି ପୋସ୍ତକ ନେଇଛି, ଖଣ୍ଡେ ଡାଳଚିନି, ଦୁଇଟି ଛୋଟ ଗୁଜୁରାତି, ତାପରେ ଚାରୋଟିରୁ ପାଞ୍ଚଟି ଦେଇଦେବା ଏଠି ଗୋଲମରିଚ, ଦୁଇରୁ ଚାରୋଟି ଦେଇଦେବା ଲବଙ୍ଗ। ଏତିକି ଜିନିଷ ନେବା ଆଉ ରାଗପଣ ପାଇଁ ନେବା ଦୁଇଟି ଶୁଖିଲା ଲଙ୍କା। ଭଲ ଭାବରେ ଆକୁ ଟିକେ ନାକୁ ହାଲକା ଗରମ କରିନେବା। ବେଶୀ ଭାଜିବେନି, ବାସ୍ ଖାଲି ଗରମ କରିନେବେ। ଗରମ କରିନେଲେ ଭାଜିଲେ ବହୁତ ବଢ଼ିଆ ବାସ୍ନା ଗୋଟେ ଆସିବ। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ଭାଜି ହେଇଗଲାଣି। ଏବେ ଆକୁ ଆମେ ଗୁଣ୍ଡ କରିନେବା। ତାପରେ ଆମେ କଡ଼େଇରେ ଏଠି ତେଲ ଗରମ କରିବା। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ତାପରେ ଏଠି ମୁଁ ଆଳୁକୁ ସିଝେଇକି ରଖିଥିଲି। ସିଝେଇକି ନେଲେ ବି ଟିକେ ଏମିତି ଫ୍ରାଏ କରିନିଅନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିବ। ଆପଣ ଯଦି କଞ୍ଚା ଆଳୁରେ ବନେଇବାକୁ ଚାହୁଁଛନ୍ତି, ଏଇଠି ଟିକେ ଅଧିକ ତେଲ ଦେଇକି ଆପଣ ଆଳୁକୁ ଭଲ ଭାବରେ ପୁରା ଲାଲ ଲାଲ କରିକି ଫ୍ରାଏ କରନ୍ତୁ। ଯେହେତୁ ମୁଁ ସିଝା ଆଳୁ ନେଇଛି, ଅଳ୍ପ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଏଠି ଫ୍ରାଏ କରିନେଇଥିଲି। ଏମିତି କରିବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆମର ତରକାରୀରେ। ତାପରେ ଆଳୁକୁ କାଢ଼ି ନେବା। ଟିକେ ତେଲ ଦେଇକି ଆଉ ଟିକେ ଗରମ କରିନେବା। ତାପରେ ଜିରା ଦେବା, ତେଜପତ୍ର ଗୋଟେ ଦେଇଦେବା। ତାପରେ ଆମେ ଏଠି ଦେଇଦେବା ଦୁଇଟି କଞ୍ଚା ଲଙ୍କା। ଲଙ୍କା ଆପଣଙ୍କ ହିସାବରେ କମ୍ ବେଶୀ ଆପଣ କରିବେ। ତାପରେ ଅଦା କୋରା ଏଠି ମୁଁ ନେଇଥିଲି, ତାକୁ ଦେଇକି ଭଲ ଭାବରେ ଅଦାକୁ ଟିକେ ଭାଜି ନେବା। ଅଦାର ଟିକେ ଖାଲି ହାଲକା କଞ୍ଚାପଣ ଯିବା ପର୍ଯ୍ୟନ୍ତ ଆପଣ ଭାଜି ନିଅନ୍ତୁ। ତାପରେ ଏଇଠି ଦୁଇଟି ବଡ଼ ସାଇଜ୍ର ଟମାଟରକୁ ମୁଁ ବାଟିକି ରଖିଥିଲି, ତାକୁ ଏଇଠି ଆମେ ଆଡ଼୍ କରିଦେବା। ଯେହେତୁ ଆମେ ବିନା ପିଆଜ ରସୁଣ ବନଉଛେ, ତ ଟମାଟରର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଯାହାଦ୍ୱାରା କି ଆମର ଟେଷ୍ଟ ବହୁତ ଭଲ ଆସିବ। ଆଉ ଆମେ ଯେଉଁ ମସଲା ଗୁଣ୍ଡ କରିଥିଲେ, ସେଥିରେ ମୁଁ ପୋସ୍ତକ ଏଇଥିପାଇଁ ନେଇଥିଲି, ଯେମିତିକି ଆମ ଗ୍ରେଭି ବହୁତ ଭଲ ବନିବ। ତ ଏଠି ଦେଖନ୍ତୁ, ଲୁଣ ଟିକେ ଦେଇଦେଇଛି ସ୍ୱାଦ ଅନୁସାରେ। ତାପରେ ଦେଇଦେବା ହଳଦୀ ଗୁଣ୍ଡ ଅଧା ସ୍ପୁନ୍। କାଶ୍ମୀରୀ ଲଙ୍କା ଗୁଣ୍ଡ ଏଠି ମୁଁ ଦେଇଦେଇଛି ଗୋଟେ ସ୍ପୁନ୍। ଏଇଟା ରାଗ ହେବନି, କିନ୍ତୁ କଲର୍ ବହୁତ ବଢ଼ିଆ ଆସିବ, ଯେମିତିକି ଆମର ମାର୍କେଟରେ ଆଳୁଦମ ମିଳିଥାଏ। ଭଲ ଭାବରେ ଆମେ ମସଲାକୁ ଏଠି କଷିବା। ଟମାଟରକୁ ଭଲ ଭାବରେ କଷନ୍ତୁ। ଟମାଟରର କଞ୍ଚା ଅଂଶ ଯିବା ଦରକାର, ନହେଲେ ତ ତରକାରୀ ପୁରା ବେକାର ହେଇଯିବ, ଜମା ବି ଭଲ ଲାଗିବନି। ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ମୁଁ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଆମର ଟମାଟର ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ତେଲ ମଧ୍ୟ ସେପାରେଟ୍ ହେଇଯାଇଛି ଆଉ ଟମାଟର ବହୁତ ବଢ଼ିଆ ଭାବରେ ଆମର ଭାଜି ଯାଇଛି। ତାପରେ ଆମେ ଆଉ ଦୁଇରୁ ତିନୋଟି ଜିନିଷ ମିଶାଇବା, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆଡ଼୍ କରିବ। ଯେମିତି କସ୍ତୁରୀ ମେଥି ଟିକେ ଦିଅନ୍ତୁ। ତାପରେ ଏଇଠି ଦିଅନ୍ତୁ ଟିକେ ନାକୁ ବାଲାନ୍ସ ପାଇଁ ଚିନି। ମୁଁ ଅଧା ସ୍ପୁନ୍ ପାଖାପାଖି ଚିନି ନେଇଛି ମୋର ତରକାରୀ ହିସାବରେ। ତାପରେ ଯେଉଁ ମସଲାକୁ ଆମେ ଭାଜି ରଖିଥିଲେ, ତାକୁ ଗୁଣ୍ଡ କରିକି ଆଣିଥିଲି, ଏଇଠି ଆମେ ଦେଇଦେବା। ଆଉ କୌଣସି ମସଲା ଏଥିରେ ଲାଗିବନି, ସବୁ ମସଲା ଆମେ ଏକାବେଳେ ଦେଇଦେଇଛେ। ଭଲ ଭାବରେ ହାଲକା ଟିକେ ପାଣି ଦେଇକି ଆମେ ଏଇ ମସଲାକୁ କଷି ନେବା। କଷିଦେଲେ ଆମର ମସଲା ସବୁ ମିଶିଯିବ ଏକା ସାଙ୍ଗରେ ଆଉ ବହୁତ ବଢ଼ିଆ ଗୋଟେ ଟେକ୍ସଚରକୁ ପଳେଇ ଆସିବ। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁକୁ ଏଇଠି ଆଡ଼୍ କରିନେବା। ତାପରେ ଆଳୁକୁ ମଧ୍ୟ 1ରୁ 2 ମିନିଟ୍ ପାଇଁ ଏଇ ମସଲା ସହିତ ଆମେ ଭଲ ଭାବରେ କଷି ନେବା, ଯାହାଫଳରେ ଆମର ଆଳୁରେ ମଧ୍ୟ ଫ୍ଲେଭର ପଳେଇ ଆସିବ ଆଉ ଆଳୁ ମଧ୍ୟ ବହୁତ ଭଲ ଭାବରେ ମସଲା ସହିତ ମିଶିକି କଷି ହେଇଯିବ। ତ ଟିକେ ଟାଇମ୍ ଦେଇକି ଏଇଟା କରନ୍ତୁ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଆଳୁ ଆମର କଷି ହେଇଗଲାଣି। ତାପରେ ଆମେ ଏଠି ଆଡ଼୍ କରିବା ଗରମ ପାଣି। ବିଲକୁଲ ଥଣ୍ଡା ପାଣି ଆଡ଼୍ କରିବେନି, ଗରମ ପାଣି ହିଁ ଆଡ଼୍ କରିବେ, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ତାପରେ ଭଲ ଭାବରେ ଗରମ ପାଣି ଦେଇ ସାରିଲା ପରେ ଆମେ ମିଶେଇ ନେବା। ମିଶେଇକି ତାପରେ ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ଆମେ ଆକୁ କୁକ୍ କରିବା ବା ଦମ୍ ଦେବା, ଯାହାଦ୍ୱାରା କି ଆମର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଥାଏ। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଦେଖନ୍ତୁ, ପାଣି ହାଲକା ମରିଯାଇଛି ଆଉ ଟେକ୍ସଚର ଦେଖନ୍ତୁ ଆଳୁଦମର କେତେ ବଢ଼ିଆ ଆସିଛି, କଲର୍ କେତେ ବଢ଼ିଆ ଆସିଛି। ଜଣ ଜଣଙ୍କୁ ଏଠି ତେଲ ଅଧିକ ଲାଗିପାରେ, ଆପଣ ଆପଣଙ୍କ ହିସାବରେ ତେଲକୁ କମ୍ ବେଶୀ କରିବେ। କିନ୍ତୁ ମୁଁ ଏଇଠି ବେଶୀ ତେଲର ବ୍ୟବହାର କରିନି, 2ରୁ 3 ସ୍ପୁନ୍ ତେଲ ହିଁ ବ୍ୟବହାର କରିଥିଲି। କିନ୍ତୁ ମସଲାକୁ ମୁଁ ଭଲ ଭାବରେ କଷିଥିଲି, ତେଣୁକରି ତେଲ ବହୁତ ବଢ଼ିଆ ଭାବରେ ଛାଡ଼ିଥିଲା। 10 ମିନିଟ୍ ରଖିଲା ପରେ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଟେକ୍ସଚର ଆମର ହେଇଯାଇଛି ଆଳୁଦମର। ଆକୁ ଆପଣ ରୁଟି ହେଲା, ପରଟା ହେଲା, ପୁରୀ ହେଲା, ଲୁଚି ହେଲା କିମ୍ବା ପୁଲାଉ ହେଲା କିମ୍ବା ଅରୁଆ ଭାତରେ ଆପଣ ଏନ୍ଜୟ କରିପାରିବେ। ଯେକୌଣସି ଓଷା ବାର ବ୍ରତରେ ବନେଇ ଖାଇପାରିବେ। ଆଗକୁ ସରସ୍ୱତୀ ପୂଜା ଆସୁଛି, ଆପଣ ସେଥିରେ ବନାନ୍ତୁ। କେମିତି ଲାଗିଲା, ଆପଣଙ୍କ ମତାମତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଓଡ଼ିଆ ବୋଉର ଛୋଟ ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ମୋତେ ଦେଖୁଛନ୍ତି, ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ଆଗକୁ ଓଡ଼ିଆ ବୋଉ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।